ଆଜି କୋରାପୁଟ ଜିଲ୍ଲାରେ 34 ପଜିଟିଭ କେସ୍ ଚିହ୍ନଟ ହୋଇଛି। ତନ୍ମଧ୍ୟରୁ ମେଲ୍ 22, ଫିମେଲ୍ 12। କ୍ୱାରେଣ୍ଟାଇନ୍ ସେଣ୍ଟର ଟିଏମ୍ସିରୁ ଜଣେ, ହୋମ୍ କ୍ୱାରେଣ୍ଟାଇନ୍ରୁ 9 ଜଣ, 7 ଜଣ କଣ୍ଟେନମେଣ୍ଟ ଜୋନ୍ ଭିତରୁ ଆସିଛନ୍ତି। ଟୋଟାଲ ଡାଇରେକ୍ଟ କଣ୍ଟାକ୍ଟ ଅଫ୍ ପ୍ରିଭିୟସ୍ ପଜିଟିଭ କେସ୍ 24, ଯା ଭିତରୁ କଣ୍ଟେନମେଣ୍ଟ 7 ରହିଛନ୍ତି। ଟ୍ରାଭେଲ ହିଷ୍ଟ୍ରି ଏଭଳି ଅଛି, ହରିୟାଣା ରିଟର୍ଣ୍ଣିଂ ଜଣେ, ତେଲେଙ୍ଗାନା ରିଟର୍ଣ୍ଣିଂ ଜଣେ, ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣିଂ ଜଣେ 3 ଜଣ, ସରି ଚେନ୍ନାଇ ରିଟର୍ଣ୍ଣିଂ 3 ଜଣ, ଭୁବନେଶ୍ୱର ଅଣ୍ଡର ଟ୍ରିଟମେଣ୍ଟ ଆଟ୍ କେୟାର ହସ୍ପିଟାଲ ଭୁବନେଶ୍ୱର ଜଣେ, ରାୟଗଡ଼ା ରିଟର୍ଣ୍ଣିଂ ଜଣେ, ବାକି 24 ଜଣ ଯେଉଁମାନେ ରହିଛନ୍ତି ଲୋକାଲ କଣ୍ଟାକ୍ଟ ପଜିଟିଭ କେସ୍ର, ଯା ଭିତରୁ 7 ଜଣ କଣ୍ଟେନମେଣ୍ଟରେ ଆସିଛନ୍ତି। 4 ଜଣ ୟା ଭିତରେ ପୁଲିସ ପର୍ସନେଲ ଅଛନ୍ତି ଏବଂ 3 ଜଣ ହେଲ୍ଥ ପର୍ସନେଲ ଅଛନ୍ତି। ତାପରେ ଡିଟେଲ୍ସ ପଜିଟିଭ କେସ୍ ହେଲା 16 କେସ୍ ହେଉଛି ଜୟପୁର ମ୍ୟୁନିସିପାଲିଟିର। ତା ଭିତରେ ଗୋଟେ କେସ୍ ହେଲା ପିଆର ପେଟା, ଯେଉଁଟାକି ଅଲରେଡି କଣ୍ଟେନମେଣ୍ଟରେ, ଗୋଟେ କେସ୍ ରହିଛି ପାୱାର ହାଉସ କଲୋନୀ ଅଣ୍ଡର କଣ୍ଟେନମେଣ୍ଟ, ଗୋଟେ କେସ୍ ସମ୍ବାଦ ଅଫିସ, 2 କେସ୍ ସମ୍ବର୍ତ୍ତତା, ଗୋଟେ କେସ୍ ରହିଛି ପୋଷ୍ଟାଲ କଲୋନୀ, 2 କେସ୍ ଇରିଗେସନ କଲୋନୀ ଅଲରେଡି ଇନ୍ କଣ୍ଟେନମେଣ୍ଟ, ଗୋଟେ କେସ୍ ଚିଲିଗୁଡ଼ା ଜୟନଗର ଅଲରେଡି ଇନ୍ କଣ୍ଟେନମେଣ୍ଟ, ଗୋଟେ କେସ୍ ରାମନଗର, 3 କେସ୍ ଡେରା ଷ୍ଟ୍ରିଟ, ଗୋଟେ କେସ୍ ଓଡ଼ିଆ ମେଦ୍ରିସାହି, ଗୋଟେ କେସ୍ ହାଟପଦା, ଗୋଟେ କେସ୍ ଗୋପବନ୍ଧୁ ନଗର ଏସ୍ଏଲ୍ଏନ୍ ଏମ୍ସିଏଚ୍ ଷ୍ଟାଫ, ଦେନ୍ 9 କେସ୍ ରହିଛି କୋରାପୁଟ ମ୍ୟୁନିସିପାଲିଟିର, ଗୋଟେ କେସ୍ ଗୌତମ ନଗର ଯେଉଁଟାକି କଣ୍ଟେନମେଣ୍ଟ ରହୁଛି, 2 କେସ୍ ଏସ୍ଏଲ୍ଏନ୍ ଏମ୍ସିଏଚ୍ ଷ୍ଟାଫ ନର୍ସ, ଗୋଟେ କେସ୍ ରହୁଛି ଅଶୋକନଗର, ଗୋଟେ କେସ୍ ରହୁଛି ନିଶାଣୀ ମୁଣ୍ଡା, 3 କେସ୍ ସଦର ପୁଲିସ ଷ୍ଟେସନ କ୍ୱାର୍ଟର୍ସରୁ ରହିଛି, ଗୋଟେ କେସ୍ ରହିଛି ପୁଲିସ ଲାଇନ ନିୟର ଗୁଣ୍ଡିଚା ମନ୍ଦିର ଚୌକ, 4 କେସ୍ ସୁନାବେଡ଼ା ମ୍ୟୁନିସିପାଲିଟିର, 3 କେସ୍ ହନୁମାନ ମାର୍କେଟ ସୁନାବେଡ଼ା, ଗୋଟେ କେସ୍ ରହିଛି ହରିଜନପଡ଼ା ସେମିଳିଗୁଡ଼ା, ସେହିଭଳି 2 କେସ୍ ରହିଛି ବୈପାରିଗୁଡ଼ା ବ୍ଲକର, ଗୋଟେ କେସ୍ ଲକ୍ଷ୍ମୀପୁର ଯେଉଁଟାକି ଅଲରେଡି କଣ୍ଟେନମେଣ୍ଟରେ ଅଛି, ଆଉ ଗୋଟେ କେସ୍ ଦଶମନ୍ତପୁରର, ଆଉ ଗୋଟେ କେସ୍ ରହିଛି କୁନ୍ଦ୍ରା ଯେଉଁଟାକି କେୟାର ହସ୍ପିଟାଲ ଭୁବନେଶ୍ୱରରେ ଟ୍ରିଟମେଣ୍ଟ ହେଉଛନ୍ତି। ଏହିଭଳି ସମୁଦାୟ ରହିଛି 34 କେସ୍। ବର୍ତ୍ତମାନ ଲୋକାଲ କଣ୍ଟାକ୍ଟ ଅଫ୍ ପଜିଟିଭ କେସ୍ ଯେଉଁ ସଂଖ୍ୟା ବୃଦ୍ଧି ହେଉଛି ତାର କାରଣ ହେଉଛି, ଏବଂ ସବୁଦିନ ଯେଉଁ କଣ୍ଟିନ୍ୟୁଅସ୍ ପଜିଟିଭ କେସ୍ ସାମ୍ନାକୁ ଆସୁଛି ତାର ଗୋଟେ ମୁଖ୍ୟ କାରଣ ହେଉଛି ଯେ ବର୍ତ୍ତମାନ ଆଣ୍ଟିଜେନ୍ କିଟ୍ ଟେଷ୍ଟ ମାଧ୍ୟମରେ ଖୁବ୍ ଶୀଘ୍ର ରେଜଲ୍ଟ ଜଣାପଡ଼ୁଛି। ଆଗରୁ ଆଣ୍ଟିଜେନ୍ କିଟ୍ରେ ଟେଷ୍ଟ କରାଯାଉନଥିଲା, ଏବେ ସଙ୍ଗେ ସଙ୍ଗେ ଆଣ୍ଟିଜେନ୍ କିଟ୍ରେ ଟେଷ୍ଟ କରିବା ଦ୍ୱାରା ପଜିଟିଭ ସଙ୍ଗେ ସଙ୍ଗେ ଜଣାପଡ଼ୁଛି, ଏବଂ ପ୍ରତିଦିନ ଏହି ପଜିଟିଭ କେସ୍ ଆମ ନୋଟିସ୍କୁ ଆସୁଛି, ଯାହାଫଳରେ କି ଏହି ପଜିଟିଭ କେସ୍ ସବୁଦିନ ପ୍ରାୟ ବାହାରୁଛି। କଥା ହେଉଛି ନେଇ କୌଣସି ଭୟଭୀତ ବା ଆଶଙ୍କିତ ହେବାର ନାହିଁ, କାହିଁକି ଆମେ ଯେତେ ଶୀଘ୍ର ଆମ ଭିତରେ ଥିବା ପଜିଟିଭ କେସ୍ ଗୁଡ଼ିକୁ ଚିହ୍ନଟ କରିବା, ସେତେ ଶୀଘ୍ର ଆମେ ତାଙ୍କୁ ଆଇସୋଲେଟ୍ କରିବା, ଏବଂ ଯେଉଁମାନେ ଆମର ସୁସ୍ଥ ରହିଛନ୍ତି, ଯେଉଁମାନଙ୍କୁ ସଂକ୍ରମଣ ହୋଇନାହିଁ, ସେମାନେ ନିଶ୍ଚିତ ଭାବେ ସୁରକ୍ଷିତ ରହିବେ। ୟା ପୂର୍ବରୁ ଆମେ ଯେଉଁ 4 ଅର୍ବାନ ଏରିଆ ଏବଂ 5 ଗ୍ରାମ ପଞ୍ଚାୟତ ଏରିଆରେ କଣ୍ଟେନମେଣ୍ଟ କରିଥିଲୁ, ଏହି 7 ଭିତରେ ଆଉ ଆମେ କୌଣସି କେସ୍ ଏବେ ପାଇନାହୁଁ ବରିଗୁମା ଆଉ ପଟ୍ଟାଙ୍ଗୀ ଜିପିର। ତେଣୁ ବରିଗୁମା ଜିପି ଏବଂ ପଟ୍ଟାଙ୍ଗୀ ଜିପିର ଯେଉଁ ଆମେ ଲକ୍ଡାଉନ୍ କରିଥିଲୁ, ସେଇ ଯେଉଁ 7 ଲକ୍ଡାଉନ୍ ଥିଲା, ତେଣୁ ସେ ଲକ୍ଡାଉନ୍ ବରିଗୁମା ଜିପି ଏବଂ ପଟ୍ଟାଙ୍ଗୀ ଜିପିରୁ ସେଇଟାକୁ ଆଜିଠାରୁ ଲିଫ୍ଟ କରି ନିଆଯାଉଛି। କିନ୍ତୁ 4 ଯେଉଁ ଅର୍ବାନ ୟୁଏଲ୍ବି ରହିଲା ଆମର ଅର୍ବାନ ଏରିଆ, ଯଥା କୋରାପୁଟ ମ୍ୟୁନିସିପାଲିଟି, ଜୟପୁର ମ୍ୟୁନିସିପାଲିଟି, ସୁନାବେଡ଼ା ମ୍ୟୁନିସିପାଲିଟି ଏବଂ କୋଟପାଡ଼ ଏନ୍ଏସି, ଏ 4 ଅର୍ବାନ ଏରିଆରେ ଯେଉଁ ଲକ୍ଡାଉନ୍ ସେଟା 24 ଠୁ 31 ମଧ୍ୟରାତ୍ର ପର୍ଯ୍ୟନ୍ତ 7 ପୁନଶ୍ଚ ବୃଦ୍ଧି କରିବାକୁ ଆମେ ପଦକ୍ଷେପ ନେଇଛୁ। ତା ବ୍ୟତୀତ ଯେଉଁ 5 ଜିପିରୁ 3 ଜିପି ଯେଉଁଥିରେ କି ବର୍ତ୍ତମାନ ବି ସଂକ୍ରମଣ ରହିଛି ଅବ୍ୟାହତ, ଯଥା ଲକ୍ଷ୍ମୀପୁର, ମାଥାଲପୁଟ ଏବଂ ଚାରାଙ୍ଗୁଲ ଯେଉଁଟାରେ ଭେଜାପୁଟ ଆସୁଛି, ଏହି 3 ଜିପିର ଲକ୍ଡାଉନ୍ ଅବଧି ମଧ୍ୟ 24 31 ଯାଏଁ ବୃଦ୍ଧି କରାଗଲା। ଏଇଥିପାଇଁ ବୃଦ୍ଧି କରାଯାଉଛି ଯେ ଏହି ସମୟରେ ଲୋକମାନେ ତାଙ୍କର ଘର ଭିତରେ ସେମାନେ ସୀମାବଦ୍ଧ ରହିବେ, ନିହାତି ଦରକାର ନ ପଡ଼ିଲେ ବାହାରକୁ ଯିବେନି, ଯାହାଫଳରେ କି ସେମାନଙ୍କର କଣ୍ଟାକ୍ଟ କମିଯିବ, ଏବଂ କଣ୍ଟାକ୍ଟ କମିଲେ ହିଁ
ଏଇ ଆମେ କରୋନାରୁ ମୁକ୍ତି ପାଇବା। ତେଣୁ ପ୍ରଶାସନ ତରଫରୁ ସମସ୍ତଙ୍କୁ ନିବେଦନ, ସମସ୍ତେ ଏଇ କଣ୍ଟେନମେଣ୍ଟର ଏଇ ନିୟମ ଏବଂ ଲକଡାଉନର ନିୟମ ମାନିକି ଚଳିବେ ଏବଂ ଆମେ ଏଇ ଯୋଉ ଆଣ୍ଟିଜେନ୍ ଟେଷ୍ଟ ମାଧ୍ୟମରେ ପ୍ରତିଦିନ ପରୀକ୍ଷା କରୁଛୁ ତା ପାଇଁ ଯୋଉ ବୃଦ୍ଧି ଦେଖାଯାଉଛି ସବୁଦିନ ପ୍ରାୟ ପଜିଟିଭ ଆସୁଛି ତା ପାଇଁ କୌଣସି ଆଶଙ୍କିତ ହେବାର ଆବଶ୍ୟକତା ନାହିଁ। ଆମେ ଯୋଉ ନୂଆ ଏଇ ଯୋଉ 34 ପଜିଟିଭ କେସ୍ ବିଷୟରେ ଯୋଉଟା ଆମେ ଆଲୋଚନା କଲେ ତା ଭିତରୁ ଯୋଉଟା ଅଲରେଡି କଣ୍ଟେନମେଣ୍ଟ ହେଇଛି ତାର କଣ୍ଟେନମେଣ୍ଟ ବୃଦ୍ଧି ହେବ ଏବଂ ଯୋଉଟା ନୂଆ କଣ୍ଟେନମେଣ୍ଟ ହେବ ତାର ଅବଧି 5 ରହିବ, ଅର୍ଥାତ୍ ଆଜି ସନ୍ଧ୍ୟାରୁ 5 ପର୍ଯ୍ୟନ୍ତ ସେଇଟା ବଳବତ୍ତର ରହିବ।